ଗୋଟେ ଘଞ୍ଚ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଅନେକ ପଶୁପକ୍ଷୀ ରହୁଥିଲେ। ସେହି ଜଙ୍ଗଲର ରାଜା ଥିଲା ହାତୀ, କାରଣ ସେ ଜଙ୍ଗଲରେ ବାଘ କି ସିଂହ ନଥିଲେ। କେବଳ ହରିଣ, ଠେକୁଆ, ମାଙ୍କଡ଼, ମେଣ୍ଢା, ଛେଳି, ଗାଈ, ବଳଦ, ଘୁଷୁରୀ, ଭାଲୁ, ହେଟାବାଘ, ଶିଆଳ ଓ ସାପମାନେ ରହୁଥିଲେ। ସେହି ଜଙ୍ଗଲରେ ସମସ୍ତେ ସମସ୍ତଙ୍କ ସହ ଭଲ ସମ୍ପର୍କ ରଖି ଚଳୁଥିଲେ। ଜଣେ ଅନ୍ୟ ଜଣଙ୍କର ଆହାର ଥିଲେ ବି ମିଳିମିଶି ରହୁଥିଲେ। ହାତୀ ରାଜା ଯାହା କହୁଥିଲେ ସମସ୍ତେ ତାଙ୍କ କଥା ମାନି ଚଳୁଥିଲେ। ସେହି ଜଙ୍ଗଲରେ ଗୋଟେ ଅଜଗର ସାପ ମଧ୍ୟ ରହୁଥିଲା। ସାପଟି ସମସ୍ତଙ୍କ ସାମ୍ନାରେ ଥିଲା ଭାରି ସରଳ ଓ ନିରୀହ, କିନ୍ତୁ ଯେତେବେଳେ ତା ଶିକାରକୁ ସେ ଏକା ଦେଖୁଥିଲା, ତାକୁ ସେ ଚଳୁ କରିଦେଉଥିଲା। ଟିକେ ଚାରିପଟକୁ ଚାହୁଁଥିଲା, ଯଦି ତାକୁ କେହି ଦେଖୁନଥିଲେ ତେବେ ସେ ସେ ଶିକାରକୁ ସେ ଗୋଟା ଗିଳି ଦେଉଥିଲା। କିନ୍ତୁ ସଂଘବଦ୍ଧ ଭାବେ ପଶୁମାନେ ଥିଲେ ଭାରି ସରଳ ଦେଖେଇ ହେଉଥିଲା, କାରଣ ତା ସରଳତା ଦେଖି ଯେମିତି ତାକୁ କେହି ଏକଲା ଭେଟିବାକୁ ଡରିବେ ନାହିଁ। ଆଉ ସେ ସୁଯୋଗ ଉଣ୍ଡି ସରଳ ନିରୀହ ବିଶ୍ୱାସୀ ପଶୁମାନଙ୍କୁ ଏକା ନିଶ୍ୱାସକେ ହଜମ କରିଦେବ। ତାର ଏହି ଗୁଣ କେହି ଜାଣିପାରୁନଥିଲେ, କାରଣ ତାର ଏ ହିଂସ୍ର ରୂପ ଯିଏ ଦେଖିଛି ସେ ମରିଛି। ଏମିତି ସେ ପଶୁମାନଙ୍କୁ ଖାଇ ଗୋଟେ ଆମ୍ବ ଗଛରେ ଗୁରେଇ ହେଇ ତା ଗୋଟା ଗିଳିଥିବା ଶିକାରକୁ ପଚଉଥିଲା ଓ ପୁଣି ହଜମ ହେଲା ପରେ ଶିକାର ପାଇଁ ଯାଉଥିଲା। ଏମିତି କରିବା ଫଳରେ ଧୀରେ ଧୀରେ ହରିଣ, ଠେକୁଆ, ମାଙ୍କଡ଼, ଘୁଷୁରୀ, ମେଣ୍ଢା, ଛେଳିଙ୍କ ପରିବାରରୁ କେହି କେହି ନିଖୋଜ ରହୁଥିଲେ, କାରଣ ସେମାନେ ଏହି ନିଖୋଜର କୌଣସି ଟେର ପାଉନଥିଲେ। ଥରେ ଏହି କଥା ରାଜସଭାରେ ପଡ଼ିଲା। ସାପ କହିଲା, ଏସବୁ ଗୋଟେ ମହାବଳ ବାଘର କାମ। ମୁଁ ଦେଖିଛି ଗୋଟେ ବାଘ ଆମ ଜଙ୍ଗଲର ବଡ଼ ପୋଖରୀରେ ରହୁଛି। ତା ଶିକାର ବେଳେ କେବଳ ସେ ଜଙ୍ଗଲର ସ୍ଥଳଭାଗକୁ ଆସୁଛି। ଏକଥା ସମସ୍ତଙ୍କର ବିଶ୍ୱାସ ହେଲା, କାରଣ ପାଣିରେ ବୋଧେ ସେ ଏମାନଙ୍କୁ ଖାଉଛି। ମୃତ ପଶୁର ତିଳେ ମାତ୍ର ସୁରାଗ ଦେଖିବାକୁ ପାଉନୁ। ସେମାନେ ଯୋଜନା କଲେ ପୋଖରୀ କୂଳ ଗଛରେ ସବୁଦିନ ପାଳି କରି ଜଣେ ଲେଖାଏଁ ଜଗିବେ ସେ ବାଘ କେମିତିକା ବୋଲି, ଆଉ ତାକୁ ଦେଖି ସାରିବା ପରେ ଯାଇ ତାର ପ୍ରତିକାର ବ୍ୟବସ୍ଥା କରିବେ। ଏମିତି କିଛି ଦିନ ଗଲା ପରେ ସେମାନେ ସେଇ ବାଘର ଶିକାର ଦେଖିପାରିଲେ ନାହିଁ, କିନ୍ତୁ ପୁଣି କେହି ନା କେହି ଜଙ୍ଗଲରୁ ଗାୟବ ହେଉଥିଲା। ଥରେ ଶୃଗାଳଟେ ଦେଖିଲା ନିରଳାରେ ଗୋଟେ ଠେକୁଆ ଛୁଆକୁ ପାଇ ଅଜଗର ଗିଳିଦେଲା। ଏକଥା ସେ ହାତୀକୁ କହିଲା ଓ ତାପରେ ସେମାନଙ୍କର ସଭା ବସିଲା ଓ ସାପଟି ତା ସତ କଥା ମାନିଲା। ସେମାନେ ସମସ୍ତେ ମିଳିମିଶି ସାପକୁ ବହୁତ ମାରିଲେ ଓ ସେହି ଅଜଗର ସାପକୁ ତାଙ୍କ ଜଙ୍ଗଲରୁ ବିଦା କରିଦେଲେ। କିନ୍ତୁ ଠେକୁଆର ସନ୍ତାନକୁ ମାରିଥିବାରୁ ଠେକୁଆ ତାକୁ କୁଆଡ଼େ ଯାଉଛି ବୋଲି ଲୁଚି ଲୁଚି ନଜର କଲା। ଦେଖିଲା ସେ ଜଙ୍ଗଲ ବାହାରେ ଗୋଟେ ଆମ୍ବ ଗଛରେ ତା ଦେହକୁ ଗୁଡ଼େଇ ଟାଇଟ୍ କରୁଛି। ସେ ବୁଝିପାରିଲା ଯେ ସାପ ତା ଆହାରକୁ ପଚେଇବା ପାଇଁ ଏମିତି କରୁଛି। ତା ସନ୍ତାନ ତା ପେଟରେ ଥିବାରୁ ସେ ଏହା ଦେଖି ବହୁତ କାନ୍ଦୁଥିଲା। ଭାବୁଥିଲା କାଳେ ମୋ ଛୁଆଟା ଏଯାଏ ନିଶ୍ୱାସ ନେଇ ବଞ୍ଚିଥିବ କି, କାରଣ ଅଜଗର ତ ସବୁବେଳେ ଗୋଟା ହିଁ ଗିଳି ପକାଏ। ଏକଥା ତା ମୁଣ୍ଡରେ ପଶିଲା। ହେଲେ ସେତେବେଳକୁ ତାର ଅନେକ ଡେରି ହେଇଯାଇଥିବ ବୋଲି ଭାବିଲା। ସଙ୍ଗେ ସଙ୍ଗେ ହୋଇଥିଲେ ଗୋଟେ କଥା ହେଇଥାନ୍ତା। ଶିକାର କରିବାର ଗୋଟେ ଦିନ ହେଇଗଲାଣି। ଏଣୁ ସେ ଭାରି ମନ ଦୁଃଖରେ ପୁଣି ଜଙ୍ଗଲକୁ ଫେରିଆସିଲା। ସାପଟି ଏକା ହୋଇ ଜଙ୍ଗଲ ବାହାରକୁ ଚାଲିଗଲା। ଯାଉ ଯାଉ ଦେଖିଲା ଗୋଟେ ଆମ୍ବ ଗଛ। ସେ ଗଛର କୋରଟରେ ରହୁଥିଲା ଗୋଟେ ଛେଳି। ସେ ଗଛର କୋରଟ ଗୋଟେ ଘର ପରି ହୋଇଥିଲା, ବହୁତ ବଡ଼, ସୁନ୍ଦର ଓ ସୁରକ୍ଷିତ, ସବୁ ଦୃଷ୍ଟିରୁ ଭଲ। ଅଜଗର ସେଠାକୁ ଯାଇ ଛେଳିଟିକୁ ଭେଟିଲା ଓ ତାକୁ ଜଙ୍ଗଲରୁ ବାହାର କରିଦେଇଛନ୍ତି ବୋଲି ଜଣାଇଲା। ଛେଳିଟି କାରଣ ପଚାରିବାରୁ କହିଲା, ହାତୀ ମୋତେ ହିଂସା କରି ମୋ ବିରୁଦ୍ଧରେ ଏମିତି ଷଡ଼ଯନ୍ତ୍ର କରିଛି। ସାପ କିଛି ଖାଇନାହିଁ ବୋଲି କହିଲା। ଅଜଗରର ଏମିତି ଦୁଃଖ ଭରା କଥା ଶୁଣି ଛେଳି ମନରେ ଦୟା ଆସିଲା। ସେ ତାକୁ କିଛି ଜାମୁକୋଳି ଅଜଗରକୁ ଦେଲା। ଅଜଗରର ମନ ଲାଗିଛି ଯେ ସେ କେମିତି ଏଇ କୋରଟରେ ରହିବ। ଅଜଗର କହିଲା, ଛେଳି ଭାଇ, ମୋର ଘର ନାହିଁ, ମତେ ତୁମ ଘରେ ଟିକେ ଆଶ୍ରୟ ଦିଅନ୍ତନି, ନହେଲେ ମୁଁ ମରିଯିବି। ଜଙ୍ଗଲରୁ ବାହାରି ଆସିବା ପରେ ମତେ ଲୋକ ଦେଖିଲେ ମାରିଦେବେ। ତେଣୁ ତୁମେ ହିଁ ମୋର ଏକମାତ୍ର ସାହା ଭରସା। ମତେ ଦୟା କର ଓ ବିଶ୍ୱାସ କର, ମୁଁ ସାରା ଜୀବନ ତୁମ ପାଖରେ ଋଣୀ ହେଇ ରହିବି। ଛେଳିଟି ଅଜଗରର କଥା ଶୁଣି ତାକୁ ବିଶ୍ୱାସ କଲା। କହିଲା, ତୁମେ ଯଦି ବିଶ୍ୱାସ ଓ ଭରସାରେ ରହିବ ତେବେ ମୋର କୌଣସି ଆପତ୍ତି ନାହିଁ। ଅଜଗର ଭରସା ଦେଲା ଓ କହିଲା, ମୁଁ ମଲା ଯାଏ ତୁମ ଋଣ ଶୁଝି ପାରିବିନି। ଛେଳିଟି ତା ଘରକୁ ତାକୁ ଡାକିଲା। ଅଜଗର ଦେଖିଲା ତା ଘରେ ଛେଳିର ଗୋଟେ ଛୁଆ ଥିଲା। ଏମିତି କିଛି ଦିନ ରହିଲା। ଦିନେ ଛେଳି ଜଙ୍ଗଲକୁ ଯାଇଥିଲା। ଭେଟ ହେଲା ଠେକୁଆ ସହ। ଠେକୁଆ ଥିଲା ଛେଳିର ପୁରୁଣା ସାଙ୍ଗ। ସେ ଦୁହିଁଙ୍କ ଭିତରେ କଥା ହଉ ହଉ ଠେକୁଆ ତା ଛୁଆ ବିଷୟରେ କହିଲା କି ମୋ ଛୁଆକୁ ଗୋଟେ ଅଜଗର ମାରି ଖାଇଦେଲା ଓ ଅଜଗରକୁ ସବୁଦିନ ପାଇଁ ଜଙ୍ଗଲରୁ ବିତାଡ଼ିତ କରାଯାଇଛି। ଏକଥା ଶୁଣି ଛେଳି ସେହି ଅଜଗରକୁ ତା ଘରେ ରଖିଥିବା କଥା କହିଲା। ଠେକୁଆ କହିଲା, ତାକୁ ଘରୁ ଶୀଘ୍ର ବିଦା କରିଦିଅ, ନଚେତ୍ ସେ ତୁମକୁ ଓ ତୁମ ଛୁଆକୁ ବି ଦିନେ, ଓହ, ସେମିତି ଭଗବାନ ନ କରନ୍ତୁ। ଏକଥା ଶୁଣି ଛେଳି ଠେକୁଆକୁ ନିଜ ଘରକୁ ଡାକିଲା। ଦୁହେଁ ଆସି ଛେଳିର ଘରେ ପହଞ୍ଚିଲେ। ଘରେ ପହଞ୍ଚି ଦେଖନ୍ତେ ତା ଛୁଆ ନାହିଁ କି ଅଜଗର ବି ନାହିଁ। ଏକଥା ଦେଖି ଠେକୁଆ ସବୁ କଥା ବୁଝିପାରୁଥାଏ। ତା ଅନୁଭୂତିରୁ ସେ ସିଧା ସେଇ ଜଙ୍ଗଲ ବାହାର ଆମ୍ବ ଗଛକୁ ଛେଳିକୁ ଡାକି ନେଇଗଲା। ତା ଠେକୁଆ ଛୁଆକୁ କେମିତି ଖାଇଥିଲା ଓ ତାକୁ ଖାଇବା ପରେ କେମିତି ଆମ୍ବ ଗଛରେ ଗୁଡ଼େଇ ହେଇ ତାକୁ ପଚଉଥିଲା, ସେ କଥା କହିଲା ଓ ସାଙ୍ଗେ ସାଙ୍ଗେ ଠେକୁଆ ଏକଥା ହାତୀକୁ ଖବର କଲା। ହାତୀ ସହ ଜଙ୍ଗଲର ଅନ୍ୟ ପଶୁମାନେ ଆସି ସେ ଆମ୍ବ ଗଛ ପାଖରେ ପହଞ୍ଚିଲେ। ଦେଖିଲେ ଅଜଗର ଆମ୍ବ ଗଛରେ ଗୁଡ଼େଇ ହେଇ ଭିଡ଼ିମୁଡ଼ି ହଉଛି, ତା ଦେହକୁ ଟାଇଟ୍ କରି ଗଛରେ ଗୁଡ଼େଇ ଦେଇଛି। ଏହା ଦେଖି ହାତୀ ଚୁପି ଚୁପି ସେ ଗଛ ମୂଳକୁ ଯାଇ ତା ମୁନିଆ ଦାନ୍ତରେ ତା ପେଟକୁ ଚିରି ପକେଇଲା ଓ ସାପର ମୁଣ୍ଡକୁ ତା ଗୋଡ଼ରେ ଚାପି ଧରିଲା। ସାପ ପେଟ ଚିରି ହେଇଯିବାରୁ ଛେଳି ଛୁଆଟେ ତା ପେଟରୁ ବାହାରି ପଡ଼ିଲା। ଅଳ୍ପ ସମୟ ହବ ଗିଳିଥିବାରୁ ଛେଳି ଛୁଆଟେ ଅଣନିଶ୍ୱାସୀ ହୋଇଥିଲେ ମଧ୍ୟ ଜୀବିତ ଥିଲା। ଛେଳି ଛୁଆକୁ ପାଇ ଛେଳି ବହୁତ ଖୁସି ହେଲା। ହାତୀ ଓ ଠେକୁଆକୁ ବହୁତ ଧନ୍ୟବାଦ ଜଣାଇଲା ଓ ବିଶ୍ୱାସଘାତକ ଅଜଗର ସେଇଠି ପ୍ରାଣ ହରାଇଲା। ଏଇଠି ଗପଟେ ସରିଲା। ଏ ଗପର ଶିକ୍ଷା, ପ୍ରାଣଘାତୀ ଭୟଙ୍କର ଜୀବକୁ କେବେ ବି ବିଶ୍ୱାସ କରିବା କଥା ନୁହେଁ।